ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡ, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେବାର ଅଛି। ଭୁବନେଶ୍ୱରର ଏକ ସ୍ୱତନ୍ତ୍ର କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବାର ଅଛି। ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଉପରକୁ ଆକ୍ରମଣ କରିବା ଅଭିଯୋଗରେ ସୋମବାର ଦିନ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ପ୍ରଥମେ ପିପିଲିର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ତାଙ୍କୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ କୋର୍ଟରେ ହାଜର କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଝାରପଡ଼ା ଜେଲରେ ଅଛନ୍ତି। ସୂଚନା ଅନୁଯାୟୀ, ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସରେ ମଦ ଏବଂ ଟଙ୍କା ପଠାଉଥିବା ଖବର ପାଇ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରିଥିବା ବେଳେ ମାଜିଷ୍ଟ୍ରେଟ୍ ଅନ୍ୟମାନଙ୍କୁ ଆକ୍ରମଣ କରିଥିଲେ ନିଜେ ପ୍ରଦୀପ ମହାରଥୀ। ଏଥିରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ର ଗୁରୁତର ଆହତ ହୋଇଥିଲେ। ପରେ ପ୍ରଦୀପ ମହାରଥୀଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୁଦ୍ଧରେ ନଅଟି ସାଙ୍ଗୀନ ମାମଲାର ଦଫା ଲଗାଯାଇଛି। ପ୍ରଦୀପ ମହାରଥୀ ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ପିପିଲି ପାଇଁ। ତାଙ୍କର ଗତକାଲି ନିର୍ବାଚନ ଶେଷ ହୋଇଛି। ପ୍ରଦୀପ ମହାରଥୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ହେବାର ଅଛି କୋର୍ଟରେ।